ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାଉଁଶୁଣୀ ସ୍ଥିତ ଭୁବନେଶ୍ୱର ବାବା ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ପୁରୀ ରାଜା ତୃତୀୟ ଅନଙ୍ଗ ଭୀମଦେଓ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ନଦୀ କୂଳରେ ଏହି ମନ୍ଦିର ବେଶ ଆକର୍ଷଣୀୟ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଶ୍ରାବଣ ମାସରେ ଏହି ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେବା ଫଳରେ ଏହି ମନ୍ଦିରଟି ଭାଙ୍ଗିଯିବାକୁ ବସିଛି। ଏହାର ସୁରକ୍ଷା କରାନଗଲେ ମନ୍ଦିରଟି ଭାଙ୍ଗିଯିବାର ଆଶଙ୍କା ରହିଛି, ଫଳରେ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନଦୀ ଖଣି ଖଣି ରହିଗଲାନ ଏବେ, ଆର୍ ବଢ଼ି ଟାଇମ୍ରେ ଯେତେବେଳେ ବନ୍ୟା ଆସି ତାର ତଳେ କିଛି ନା ବୋଲି ବି 25-30 ଫୁଟ୍ର ପାଣିରେ ମାଡ଼ ହେସି, ତା ଇଏ ଗୋଟେ ଇଏ ଚିର ଗୋଟେ ଇଏ ହେଇକିରି ମାଡ଼ ହେସି ଫଳରେ ଏଥର ତଳୁ ମାଟି ଉଠିଯାଉଛି। ମାଟି ଉଠିଗଲା ମନ୍ଦିରଟା ଧୀରେ ଧୀରେ ଢାଲୁ ହେଇଗଲା ନାହିଁ, ତ ଇତାକେ ଯଦି ଆର୍ କେତେ ବରଷ ଏମିତି ଯଦି ବଢ଼ି ମାନେ ଖାଇଗଲା ଇଏ ହେଲା ବୋଲେ ଧୀରେ ଧୀରେ ମନ୍ଦିରଟା ବି ନଦୀ ଗର୍ଭରେ ପଡ଼ିଯିବା, ତ ଇତାକେ କେନ୍ଦିକିରି ନଦୀ ଆଡ଼ୁ ଟିକେ ସେଫ୍ ମାନେ ୱାଲ୍ ଦେତେ କି କାଣା ଇଏ କରିତେ, ସେଟା ତ ବଡ଼ ବଡ଼ ପ୍ରୋଜେକ୍ଟ ଆଜ୍ଞା, ସେଟା ଆମର ସପକ୍ଷରେ ନାଇଁ ହୁଏ। ଯଦି ସରକାରୀ ସ୍ତରରେ ମନ୍ଦିର ସୁରକ୍ଷା, ଏଇ ପୁରାତନ ଐତିହ୍ୟପୂର୍ଣ୍ଣ ସମ୍ପୂର୍ଣ୍ଣ ଯଦି ଶୈବ ମନ୍ଦିର ଯଦି ସୁରକ୍ଷା କରାଯାଏ, ତ ନଦୀ ସାଇଡ଼୍ରେ ଯଦି ପ୍ରୋଟେକ୍ସନ୍ ୱାଲ୍ ଷ୍ଟ୍ରଙ୍ଗଲି ଦିଆଯିବ, ଖାଲି ଯେଉଁ ୱାଲ୍ ଦେଲା ମାନେ ନୁହେଁ ଯେ ଠିକାଦାରମାନଙ୍କ ସାଙ୍ଗରେ ଭାବ ମଧୁଚନ୍ଦ୍ରିଆ କରିକି ୱାଲ୍ ଦେଲେ କିଛି କାମ ନାହିଁ, କଂକ୍ରିଟ୍ ରଡ଼୍ ନିଶ୍ଚିତ ଭାବରେ ଯଦି ଲାଗି କରିକି ଯଦି ୱାଲ୍ ଦିଆଯିବ ତ ମନ୍ଦିର ସୁରକ୍ଷା ରହିବ। ମନ୍ଦିର ସୁରକ୍ଷା ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରାଯାଉନାହିଁ। ମନ୍ଦିରର ପାଚେରୀଗୁଡ଼ିକରେ ଫାଟ ସୃଷ୍ଟି ହେବା ସହ ଅନେକ ସ୍ଥାନରେ ମାଟି ଅତଡ଼ା ଖସୁଛି। ଯଦି ଏହାର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ନ ଦିଅନ୍ତି, ତେବେ ମହାନଦୀରେ ଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସେବାୟତମାନେ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଏହି ମନ୍ଦିର ବର୍ତ୍ତମାନ କୂଳ ଖାଇଯିବା ଦ୍ୱାରା ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ଆପଣ ତ ଭିଜୁଆଲ୍ ନେଇଥିବେ, ସେପଟେ ଗୋଟେ ବିରାଟ ଫାଟ ବି ହେଇଛି। ଧୀରେ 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 କୂଳ ଖାଇଯିବା ଦ୍ୱାରା ଏହା ନଦୀ ଗର୍ଭରେ ଧୀରେ ଧୀରେ ମିଶିଯିବାକୁ ବସିଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉ, ଯଦ୍ୱାରା ଏହି ମନ୍ଦିର ପ୍ରତି ସେମାନେ ଦୃଷ୍ଟି ଦେବେ, ଯେତେ ସେଥିରେ ଏଷ୍ଟିମେଟ୍ ଲାଗିବା, ଯେନ୍ଟାକି ବିନା ଗଭର୍ଣ୍ଣମେଣ୍ଟ ନାଇଁ ଚାହିଁଲେ ନାଇଁ ହେଇପାରେ। ସେଥିଲାଗି ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଦାବି କରାଯାଉଛି, ଆମର ଏ ଅଞ୍ଚଳର ଲୋକମାନେ ବି ଦାବି କରୁଛନ୍ତି, ମୁଁ ସରପଞ୍ଚ ହିସାବରେ ବି ଦାବି କରି ଆସିଛି ଯେ ତା'ର ୱାଲ୍ ପ୍ରୋଟେକ୍ସନ୍ କରାଯାଉ, ମନ୍ଦିର ସୁରକ୍ଷିତ କରାଯାଉ ବୋଲି ଦାବି କରି ଆସିଛି। ବର୍ତ୍ତମାନ ସୁଦ୍ଧା ତ ସରକାର କର୍ଣ୍ଣଗୋଚର ଆସିନାହିଁ, ଆଉ ସବୁବେଳେ ଆଶ୍ୱାସନା ଦେଇ ଆସୁଛନ୍ତି ହଁ ହେବ ହେବ ବୋଲି। ତେବେ ସରକାର ମନ୍ଦିର ମସଜିଦ୍ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଏହି ମନ୍ଦିର ପ୍ରତି କାହିଁକି ବୈମାତୃକ ମନୋଭାବ? ତୁରନ୍ତ ଜିଲ୍ଲା ଓ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।